ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ନାମର ଗୌରବ ହେଉ। ଆଜିର ବିଷୟ, ଉଦାରଶୀଳ ଓ ହୃଷ୍ଟଚିତ୍ତ ଦାତା ହୁଅନ୍ତୁ। ଆମର ଚ୍ୟାନେଲ୍ ପ୍ରେମ ସ୍ପିରିଚୁଆଲ ଆୱାରନେସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆପଣଙ୍କୁ ଏ ବିଷୟ ଦେଖିବା ପାଇଁ ଚାହୁଁଛୁ। ବାଇବେଲ ଆମକୁ ଶିକ୍ଷା ଦିଏ ଯେ ପବିତ୍ର ବାକ୍ୟ ଦ୍ୱାରା ଆମେ ସଚ୍ଚୋଟର ଏବଂ ହୃଦୟ ସହିତ ଦାନ ଦେବା ଆବଶ୍ୟକ ଅଟେ। କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ, ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ, ସେ ମଧ୍ୟ ପ୍ରଚୁର କାଟିବ। ପ୍ରତ୍ୟେକ ଜଣ ଆପଣା ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି, ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟ ବାଧକ ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ 6ରୁ 7 ପଦରେ ଆମେ ଏହା ଦେଖିବାକୁ ପାଉଛୁ। ଆମେ ଆଜି କି ପ୍ରକାର ଦାନ କରୁଅଛୁ? ପ୍ରଭୁଙ୍କର ବାକ୍ୟକୁ ଆଧାର କରି ବିଶ୍ୱାସରେ ଆମେ କରୁଅଛୁ କି? ତେବେ ପ୍ରଭୁଙ୍କ ଠାରୁ ଏହି ପଠିତ ବାକ୍ୟ ବା ଯାହା ଆମେ ବାକ୍ୟ ଦ୍ୱାରା ଦେଖୁଛୁ, ସେହି ବାକ୍ୟ ଅନୁସାରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ଯେତେବେଳେ ଆମେ ବାକ୍ୟ ଅନୁସାରେ ନ କରି ଆମେ ନିଜ ଇଚ୍ଛା ଅନୁସାରେ କରୁଛୁ, ସେହି ସମୟରେ ଈଶ୍ୱରଙ୍କର ବାକ୍ୟକୁ ଆଧାର କରି ପ୍ରଭୁ ଆମକୁ ଆଶୀର୍ବାଦ ଦେବା ପାଇଁ ଦାୟୀ ନୁହନ୍ତି। କିନ୍ତୁ ପ୍ରଭୁ ଯାହା କହିଛନ୍ତି, ସେହି ଅନୁସାରେ ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ପ୍ରଭୁଙ୍କ ରାଜ୍ୟ ଏବଂ ଧାର୍ମିକତା ନିମନ୍ତେ ଆମେ ଦାନ କରିଥାଉ, ସେଥିପାଇଁ ଆମେ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ। ଯେଉଁ ବାକ୍ୟକୁ ଆମେ ପାଠ କରୁଛୁ, ସେ ବାକ୍ୟର ବାହାରେ ନକରି, ଟିକିଏ ବି ଆଗକୁ କି ପଛକୁ କି ଉଣା କି ଅଧିକ ନକରି, ସମାନ ବାକ୍ୟ ଅନୁସାରେ ଯେତେବେଳେ ଆମେ କରିଥାଉ, ପ୍ରଭୁ ସେ ବାକ୍ୟକୁ ଧରିକି ଆମକୁ ଆଶୀର୍ବାଦ କରନ୍ତି। ଈଶ୍ୱର ଆମର ଦାନର ପରିମାଣ ଦେଖନ୍ତି ନାହିଁ, ଦାନ ଦେବା ପରେ ଯେତେ ଅବଶିଷ୍ଟ ରୁହେ ସେ ବିଷୟକୁ। ବିଧବାର ଦାନକୁ ଯୀଶୁ ପ୍ରଶଂସା କରିଛନ୍ତି ଲୂକ 21ର 2ରୁ 4 ପଦରେ। ଉଦାର ଚିତ୍ତ ଦାନ ଆଉ ପ୍ରେମ, ବିଶ୍ୱାସ, ପରିପକ୍ୱତାକୁ ଆଣିଥାଏ। ଉଦାର ଚିତ୍ତ ଦାତା ଈଶ୍ୱରକୁ ଧନ୍ୟବାଦ ଦେବା ନିମନ୍ତେ ସେ ସବୁବେଳେ ଚେଷ୍ଟା କରିଥାଏ। ଆଉ ପ୍ରଭୁ ଏ ପ୍ରକାର ଲୋକଙ୍କୁ ଖୋଜନ୍ତି। ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ପ୍ରଭୁ ଏ ବିଷୟକୁ ଖୋଜୁଛନ୍ତି। ମୋର ପ୍ରିୟମାନେ, ଉଦାର ଚିତ୍ତ ଦାତା ଈଶ୍ୱରଙ୍କୁ ଧନ୍ୟବାଦ ସବୁବେଳେ ଦେଇଥାଏ। ତାର ହୃଦୟ ସବୁବେଳେ ପ୍ରଭୁଙ୍କ ପାଇଁ ଖୋଲିଥାଏ। ପ୍ରଭୁଙ୍କର ବାକ୍ୟ ଅନୁସାରେ ସେ ଚାଲିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ। ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେତେବେଳେ ସେ ଚାଲିଥାଏ, ଆଉ ସେ ସମୟରେ ପରମେଶ୍ୱର ମଧ୍ୟ ତାର ପାଇଁ ବାକ୍ୟକୁ ଆଧାର କରି ସେ ବାକ୍ୟକୁ ପ୍ରମାଣ ସିଦ୍ଧ କରିବା ନିମନ୍ତେ ପ୍ରଭୁ ଆପଣା ପ୍ରତିଜ୍ଞାକୁ ସଫଳ କରିଥାନ୍ତି ସେ ଲୋକମାନଙ୍କ ଜୀବନରେ। ଆଜି ଏହି ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛୁ କି ଉଦାର ଚିତ୍ତଦାତା ଈଶ୍ୱରଙ୍କର ଧନ୍ୟବାଦ ଦେବା ନିମନ୍ତେ ସେ ଆପଣା ଦାନ, ଦଶମାଂଶ, ନୈବେଦ୍ୟ ଦ୍ୱାରା ପ୍ରଭୁଙ୍କୁ ଗୌରବ କରେ, ପରମେଶ୍ୱରଙ୍କୁ ମହିମା କରେ, ପରମେଶ୍ୱରଙ୍କୁ ପ୍ରଶଂସା କରେ। ଆଜି ମୁଁ ଏବଂ ଆପଣ ମଧ୍ୟ ଉଦାର ଚିତ୍ତ ହେବା ଆଉ ଏ ପ୍ରକାର ହୃଦୟ ଧରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଦେବା ଆରମ୍ଭ କରିବା। ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି। ଲୂକ ସମାଚାର 21ର 1ରୁ 4 ପଦରେ ମଧ୍ୟ ଆମେ ଦେଖିପାରୁଛୁ କି ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ସେ ଶିକ୍ଷା ପ୍ରଦାନ କରନ୍ତି। ଆଜି ଅନେକ ଲୋକ ଅଭାବରେ ଅଛନ୍ତି ବୋଲି ଦାନ ଦିଅନ୍ତି ନାହିଁ। କିନ୍ତୁ ଅଭାବରେ ଥିବା ଲୋକ, ଗରିବ ଲୋକମାନେ ଦାନ ଦେବା ଆବଶ୍ୟକ। ଯାହାକୁ ଟଙ୍କାର ଆବଶ୍ୟକ, ଚାକିରିର ଆବଶ୍ୟକ, ଘର ଦ୍ୱାରର ଆବଶ୍ୟକ, ଏ ପ୍ରକାର ପରିସ୍ଥିତିରେ ଲୋକମାନେ କିଛି ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ସେ ଦେବା ଆବଶ୍ୟକ, କାରଣ ଦାରିଦ୍ର୍ୟର ଅଭିଶାପ ଭଗ୍ନ କରିବା ନିମନ୍ତେ ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରୟୋଜନ କରନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଆମର ଜୀବନରେ ଆସିବାର ଅଛି ବୋଲେ ଆମର ପରିସ୍ଥିତି ଯେମିତି ବି ହେଉ, ପ୍ରଭୁଙ୍କ ରାଜ୍ୟ ପାଇଁ ବୁଣିବା ଆମର ଆବଶ୍ୟକ। କାହିଁକି ମାକିଦନିଆରେ ଖ୍ରୀଷ୍ଟିଆନ ମାନେ ଖୁବ୍ ଦୀନହୀନ ଥିଲେ, ତଥାପି ସେମାନେ ହୃଷ୍ଟଚିତ୍ତରେ ଦାନ ଦେଉଥିଲେ ଆଉ ପ୍ରଭୁଙ୍କ ରାଜ୍ୟ ପାଇଁ ବିଶ୍ୱାସ ଅନୁସାରେ ଚାଲୁଥିଲେ, ବାକ୍ୟ ଅନୁସାରେ ଚାଲୁଥିଲେ ସେମାନେ। ଆଉ ସେଥି ନିମନ୍ତେ ଆଜି ପ୍ରଭୁଙ୍କର ବାକ୍ୟକୁ ଆମେ ନିତାନ୍ତ ଦେଖିବା ଆବଶ୍ୟକ। ଦାନ ଦେବାରେ ସେମାନେ ଆଜ୍ଞାବହତା ଥିଲେ। ସେ ଲୋକମାନେ, ସେମାନେ ଦାନ ଦେବା ବିଷୟରେ ଶିକ୍ଷା କରିଥିଲେ। ଦାନ ଦେବା ଦ୍ୱାରା ଆଶୀର୍ବାଦ ଆସେ ଏବଂ ଦାରିଦ୍ର୍ୟର ଶାପ ଦୂର ହୁଏ ବୋଲି ସେମାନେ ଜାଣିଥିଲେ ଏ ବିଷୟକୁ। ସେଥିପାଇଁ ଆଜି ଆମେ ସମସ୍ତଙ୍କୁ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ପାଠ କରି ଭଲ ଭାବରେ ବୁଝିକି ବାକ୍ୟ ଅନୁସାରେ ସମାନ ଆମେ କରିବା ଦ୍ୱାରା, ଶିକ୍ଷା କରିବା ଦ୍ୱାରା ପରମେଶ୍ୱରଙ୍କ ଆଶୀର୍ବାଦକୁ ମଧ୍ୟ ଆମେ ପାଇବୁ। ଆଶୀର୍ବାଦର ଅଭିଜ୍ଞ ଆମଙ୍କ ଜୀବନ ଥିବ, ଦେବା ଅଭିଜ୍ଞ ଥିବ, ପାଇବା ଅଭିଜ୍ଞତା ଥିବ, ଆଉ ପ୍ରଭୁଙ୍କର ପାଇଁ ଆମେ ବ୍ୟବହାର ହେବୁ। କାରଣ ପ୍ରଭୁ କହନ୍ତି, ଯିଏ ଦିଏ ସେ ପାଏ ବୋଲିକି। ସେଥିପାଇଁ ଆମେ ଯେପରି ଆଶୀର୍ବାଦ ପ୍ରାପ୍ତ ହେଉ, ଏଥି ସକାଶେ ଖ୍ରୀଷ୍ଟ ଆପଣଙ୍କୁ ଧନଶୂନ୍ୟ କଲେ। ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ 9 ପଦରେ ଆମେ ଦେଖିପାରୁଛୁ। ତ ଆଜି ଆପଣଙ୍କୁ ଏ ସମ୍ବାଦ କି ଦାନ ମାନେ ଆମେ ସମସ୍ତଙ୍କୁ କ'ଣ କରେ, ଏଇ ଦାନ ସେବା କାର୍ଯ୍ୟ, ଏ ଦାନ ରୂପ ସେବା କାର୍ଯ୍ୟ ପ୍ରଭୁଙ୍କର ଗୌରବ କରିଥାଏ, ପ୍ରଭୁଙ୍କର ମହିମା କରିଥାଏ। କିନ୍ତୁ ଯେତେବେଳେ ଦାନ ଦେବା ବିଷୟରେ ଆମେ ଆପଣ ହାତକୁ ଛୋଟ କରିବା, ସେ ସମୟରେ ଆମେ ଈଶ୍ୱରଙ୍କ ଧନ ସମ୍ପତ୍ତିକୁ କ'ଣ କରୁଛୁ? ହରଣ କରିଥାଉ। ଆଉ ଆମଠାରୁ ମଧ୍ୟ ସେ ଆଶୀର୍ବାଦ ଦୂରକୁ ଚାଲିଯାଏ। କିନ୍ତୁ ଆମେ ସମସ୍ତେ ଦାନ ଦେବା ବିଷୟରେ ପ୍ରସ୍ତୁତ ହେଇଥିବା। ଦାନ, ନୈବେଦ୍ୟ, ଦଶମାଂଶ, ଧନ୍ୟବାଦ ପ୍ରଭୁଙ୍କୁ ଦେଇଥାଏ, ପ୍ରଭୁଙ୍କୁ ଗୌରବ କରିଥାଏ, ପ୍ରଭୁଙ୍କୁ ପ୍ରଶଂସା କରିଥାଏ। ଏହାଦ୍ୱାରା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ଧନ୍ୟବାଦ ଉଛୁଲି ଉଠିଥାଏ। ଆଉ ସେଥିପାଇଁ ଆମେ ସମସ୍ତେ ମଧ୍ୟ ଏହି ବିଷୟରେ ସତର୍କ ହେବା, ଯତ୍ନଶୀଳ ହେବା। ଭୁଲି ନ ଯାଉ, ଅବହେଳା ନ କରୁ, ତୁଚ୍ଛ ନ କରୁ। ତଦ୍ୱାରା ପରମେଶ୍ୱରଙ୍କର ଆଶୀର୍ବାଦ ଆମର ଜୀବନରେ ପ୍ରଚୁର ପରିମାଣରେ ଆସିବ ଆଉ ଆମେ ପ୍ରଭୁଙ୍କର ପାଇଁ ସାକ୍ଷୀ ହେଇପାରିବା, ପ୍ରଭୁଙ୍କ ସହିତ ଆମେ ଠିଆ ହେଇପାରିବା। ମଲାଖି 3 ଅଧ୍ୟାୟ 8ରୁ 12 ପଦରେ ଆମେ ଦେଖୁଛୁ, ମାତ୍ର ଦାନ ଦେଇ ତାହାଙ୍କ ଉଦ୍ଦେଶ୍ୟ ପ୍ରତି ସମର୍ପିତ ହେବାର ଅର୍ଥକୁ ସେଠି ପ୍ରକାଶ କରେ। ସ୍ୱର୍ଗ ଉନ୍ମୁକ୍ତ କରିବା ଏବଂ ଅଭାବ ଓ ଯାହା ବି ଆବଶ୍ୟକ, ସେ ବିଷୟକୁ ଆମେ ପୂର୍ଣ୍ଣ କରିଥାଉ। ସ୍ୱର୍ଗ ଉନ୍ମୁକ୍ତ ହେଇଥାଏ ଆମେ ଯେତେବେଳେ ଦେବାଟା ଆରମ୍ଭ କରିଥାଉ, ଆଶୀର୍ବାଦର ଦ୍ୱାରା ଖୋଲିଯାଏ। କିନ୍ତୁ ଯେତେବେଳେ ଦେବାଟା ବନ୍ଦ କରିଥାଉ, ଆମେ ହିଁ ସ୍ୱର୍ଗର ଆଶୀର୍ବାଦ ଦ୍ୱାରକୁ ବନ୍ଦ କରିଥାଉ। ସେଥିପାଇଁ ଦେବା ବିଷୟରେ ଆମେ ଶିକ୍ଷା କରିବା। ପ୍ରଭୁ ଆଶୀର୍ବାଦ